ଏବେ ଆମର ଘଷିବା ସରିଗଲାଣି, ତାହେଲେ ଚାଲନ୍ତୁ ଏବେ ଆମେ ଧୋଇବା। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ, ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆସନ୍ତୁ ଆମେ ପିତ୍ତଳ ବାସନ କେମିତି ସଫା କରିବା ସହଜ ଉପାୟ ଦେଖିବା। ଇଏ ମୋର ପୂଜାର ନୋଟା, ତାହେଲେ ଚାଲନ୍ତୁ ଦେଖିବା କେମିତି ସଫା କରିବା। କିନ୍ତୁ ତା ପୂର୍ବରୁ ମୁଁ ଦେଖାଇ ଦେଉଛି, ଦେଖନ୍ତୁ ଇତରର ଅବସ୍ଥାଟି କ'ଣ ହେଇଛି। ପୁରା କଳା ପଡ଼ିଯାଇଛି, ତା ସହିତ ପାଣି ଦାଗ ଲାଗିଛି, ଆପଣମାନେ ଦେଖିପାରୁଥିବେ କ୍ୟାମେରା ମାଧ୍ୟମରୁ। ଇଏ ବି ମୋର ସେଇ ଟାଇପ୍ର ହେଇଛି। ତାହେଲେ ଚାଲନ୍ତୁ କେମିତି ସଫା କରିବା ଦେଖିବା। ସେଥିପାଇଁ ଆମେ ଗୋଟେ ପାତ୍ର ନେବା। ପାତ୍ରରେ ଏବେ ଆମେ ଶୁଖିଲା ଅଟା କିଛି ଦେବା। ଅଟାରେ ଏବେ ଆମେ କିଛି ଭିନେଗାର ଦେବା। ତାପରେ ଏକୁ ମିଶାଇ ନେବା। ଏବେ ଏହି ମିଶ୍ରଣକୁ ଆମର ନଟାର ଚାରିପାଖରେ ଲଗାଇ ନେବା। ଲଗେଇ ନେଇ ସାରିଲା ପରେ ଆପଣମାନେ ଯେକୌଣସି ସ୍କ୍ରଚ୍ ପ୍ୟାକ୍ ଗୋଟେ ନେବେ, ଭଲ ଭାବରେ ମିଶ୍ରଣଟିକୁ ଲଗେଇ ନେଇ ସାରିଲା ପରେ ଆପଣ ଯେକୌଣସି ସ୍କ୍ରଚ୍ ପ୍ୟାକ୍ ଗୋଟେ ନେବେ, ନେଇକି ଭଲ ଭାବରେ ଆପଣଙ୍କର ପିତ୍ତଳ ବାସନଟିକୁ ସ୍କ୍ରବ୍ କରି କରି ସଫା କରିନେବେ। ଦେଖିବେ ଆପଣଙ୍କର ବାସନ ପୁରା ପୁରି ଚକାଚକ୍ ହେଇଯିବ, ଆପଣମାନେ ଦେଖିପାରୁଥିବେ। ସଫା କରିବା ଭିତରେ ସେ ସଫା ଅଲରେଡ଼ି ହେଇଯାଉଛି। ତାହେଲେ ମୁଁ ଏକୁ ଭଲ ଭାବରେ ଦୁଇଟିକୁ ଘଷି ନିଏ, ଘଷି ନେଇ ସାରି ଧୋଇକି ଆପଣମାନଙ୍କୁ ଦେଖାଉଛି ଆମର ଇଏ କେତେ ସଫା ହେଲା। ଏବେ ଆମର ଘଷିବା ସରିଗଲାଣି, ତାହେଲେ ଚାଲନ୍ତୁ ଏବେ ଆମେ ଧୋଇବା। ତାହେଲେ ମୁଁ ଏବେ କିଛି ପାଣି ନେଇ ଆସିଛି, କିନ୍ତୁ ଆପଣମାନେ ଯେତେବେଳେ ଧୋଇବେ ଆପଣଙ୍କ ଘରେ, ଆପଣମାନେ ଟ୍ୟାପ୍ରେ ଧୋଇବେ, ମୁଁ ଏଠି ଭିଡ଼ିଓ ବନାଉଛି ବୋଲି ଆପଣମାନଙ୍କୁ ଦେଖାଉଛି ଏମିତି। ତାହେଲେ ଆମେ ଚାଲନ୍ତୁ ଭଲ ଭାବରେ ଆମର ଅଟା ଗୁଡ଼ିକ ଧୋଇଦେବା। ଆପଣମାନେ ବିଶ୍ୱାସ କରିବେନି, ଅଟା ଆପଣଙ୍କର ପୁରାପୁରି ନୂଆ ଆଣିଛ, ଯେମିତି ଆମେ ନୂଆ ଆଣିଥିଲା ବେଳେ ଆମର ଅଟାଟି ହେଇଥାଏନି ପୁରା ଚକାଚକ୍, ସେଇ ଟାଇପ୍ର ପୁରା ଆପଣଙ୍କର ଅଟା ହେଇଯିବ। ଆପଣମାନେ ଦେଖିପାରୁଥିବେ ନଟାର ଅବସ୍ଥା ପୁରା ପୁରି ନୂଆ ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ସୁନ୍ଦର ଲାଗିଥିବ, ଆଉ ମଧ୍ୟ ୟୁଜ୍ଫୁଲ୍ ବି ହେବ, କାରଣ ସମସ୍ତେ ତ ଘରେ ରଖିଥାନ୍ତି ନା ପିତ୍ତଳ ବାସନ। ସଫା କରିବାର ସହଜ ଉପାୟ ଆପଣମାନେ ଜାଣିନେଲେ, ଦେଖନ୍ତୁ ପୁରା ଚକାଚକ୍ ପୁରା। ମୁଁ ଆପଣମାନଙ୍କୁ ତ ବାହାରୁ ଦେଖାଇଥିଲି, ଯେଉଁଟାକି ବାହାରେ ଆମର ନଟାର କେମିତି କଲର୍ ଦେଖାଯାଉଥିଲା ପୂର୍ବରୁ, ଏବେ ଦେଖନ୍ତୁ ସଫା କରିସାରିଲା ପରେ କେମିତି ଦେଖ, ଜମା ଆସୁନି, କ'ଣ କହିଲେ କ୍ୟାମେରାରୁ ଜମା ଆସୁନି, କିନ୍ତୁ ପୁରା ନୂଆ ପରି ଚକ୍ଚକ୍ ହେଉଛି, ବହୁତ ସୁନ୍ଦର ସଫା ହେଇଛି, ବହୁତ ସୁନ୍ଦର। କିନ୍ତୁ ଜମା ଆସୁନି କ୍ୟାମେରାରେ ପୁରା କଳା, କିନ୍ତୁ ଅରିଜିନାଲ ପୁରା ଚକାଚକ୍ ହେଇଯାଇଛି, ପୁରା ଗୋଲ୍ଡେନ୍ କଲର୍ ଦେଖାଯାଉଛି। ମନ ପୁରା ଖୁସି ହେଇଗଲା ମୋର, ମୁଁ ଭାବୁଛି ଆପଣମାନଙ୍କର ବି ଖୁସି ହେଇଯାଇଥିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଆଉ ସମସ୍ତଙ୍କୁ ଦରକାର ଭିଡ଼ିଓ। ଯଦି ଆପଣମାନଙ୍କର ଯେଉଁଟାକି ପିତ୍ତଳର ଯେକୌଣସି ଜିନିଷ ଯଦି ଅଧିକା କଳା ହେଇଯାଇଛି, ତାହେଲେ ଆପଣମାନେ ଟିକେ ଅଧିକା ସମୟ ତାକୁ ଲଗେଇକି ଛାଡ଼ିବେ, ଦେଖିବେ ଆପଣଙ୍କର ପିତ୍ତଳ ବାସନ ପୁରା ପୁରି ନୂଆ ହେଇଯିବ। ମୁଁ ତାହେଲେ ରହୁଛି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ, କିନ୍ତୁ ଆପଣମାନେ ପ୍ଲିଜ୍ ଲାଇକ୍ କମେଣ୍ଟ ଶେୟାର ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।